ଆମ ସମ୍ପର୍କର ସବୁ ଅତୀତକୁ ପଛରେ ପକେଇ ମୁଁ ତୁମକୁ ଭେଟିବାକୁ ଚାହେଁ ଶେଷ ଥର ପାଇଁ। ଯଦି ରାଜି ହୁଅ ଦେଖା ହେବ କଲେଜ ପାର୍କର ସେହି ଦରଭଙ୍ଗା ପ୍ରତିମୂର୍ତ୍ତି ପାଖେ। ଶେଷ ଥର ମୋ ଜିଦ୍ ରଖି ପିନ୍ଧି ଆସିପାରିବ କି ସେଇ ମୟୂର ପୁଛିଆ ରଙ୍ଗର ଶାଢ଼ୀ, ଛୋଟ ଏକ କଳା ବିନ୍ଦି ସହ। ତାକୁ ପିନ୍ଧି ତୁମେ ଠିକ୍ ପରି ଭଳି ଦିଶ। ଶେଷ ଥର ପାଇଁ ଉଡ଼ିପାରିବ କି ମୋ ମନର ଖୋଲା ଆକାଶରେ। ବାସ୍ ତୁମକୁ ଶେଷ ଥର ପାଇଁ ପଚାରିବାର ଅଛି ଗୋଟେ କଥା। ତୁମକୁ ଦେଖି ଲେଖିବାର ଅଛି ମୋ ପ୍ରେମର ଶେଷ କବିତା। ସତ କହୁଛି, ତାପରେ ତୁମ ସମୟ ତୁମର। ଆଉ ଭାଗ ବସେଇବିନି ସେଥିରେ, ଆଙ୍କିବିନି ତୁମ ଚିତ୍ର କବିତା ଖାତାରେ। କଥା ଦିଅ ଶେଷ ଥର ସୁଯୋଗ ଦେବ ତୁମ ଆଖିରେ ମୁହଁ ଦେଖିବା ପାଇଁ। ମୁଁ ପଛରେ ପକେଇ ଆସିବି ମୋ ହୃଦୟର ନୀରବତାକୁ, ମନ ଭରି କଥା ହେବା ପାଇଁ। ମୁଁ ଜାଣିଛି ମୋ କଥାକୁ ଅସମ୍ପୂର୍ଣ୍ଣ ଶୁଣି ହୁଁ ହୁଁ ମାରିବା ଆଭାସ ତୁମର। ଆଉ ଟିକେ ଟିକେ କଥାରେ ରାଗ, ରୁଷା, ଅଭିମାନ। ସେମିତି ହିଁ କରିପାରିବ କି ଶେଷ ଥର ପାଇଁ? ଶେଷ ଥର ପାଇଁ ମୋ ହାତରେ ହାତ ରଖି କେଇ ପାଦ ଚାଲିପାରିବ କି ଘାସର ଗାଲିଚା ଉପରେ? ମୋତେ ଦେଖେଇ ଦେଇ ପାରିବ କି ଫୁଲ ଉପରେ ଚକାଡୋଳା ଚିତ୍ର ଅଙ୍କା ଛିଟ ପ୍ରଜାପତିକୁ? ଶେଷ ଥର ପାଇଁ ପ୍ରେମର ଦ୍ୱାହି ଦେଇ ଏବେ କରିପାରିବ କି? ଯଦି ରାଜି ହୁଅ ଦେଖା ହେବ ମୁଁ ତୁମକୁ ଭେଟିବାକୁ ଚାହେଁ ଶେଷ ଥର ପାଇଁ।